ଦାଦନ ଶ୍ରମିକ ଉପରେ କହିକି ମୋର ବକ୍ତବ୍ୟ ଶେଷ କରିବି। କାହିଁକି ନା ଏତେ କଥା କହିବାକୁ ମୋତେ ଟିକେ ଏକ୍ସପ୍ରେସ୍ ୱେରେ ଯିବାକୁ ପଡ଼ିଲା। ଆମେ ଯେଉଁ ବିଜୁ ଏକ୍ସପ୍ରେସ୍ ୱେ କରିଥିଲେ, ଆମର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଇ ଏକ୍ସପ୍ରେସ୍ ୱେ ଗାଡ଼ିଟା ଜୋର ଚଲେଇଲେ। ଆପଣ ପଟ୍ରୋଲ କରିସାରିଲେଣି। ନିୟମକୁ ବେଖାତିର, ଗୋଟେ ମିନିଟ୍, ଲାଷ୍ଟ, ଟିକେ ଶୁଣ, ଟିକେ ଧୈର୍ଯ୍ୟ ଧରିକି ବା ଭାଇ, ଗୋଟେ ମିନିଟ୍। ନିୟମକୁ ବେଖାତିରି ଦଲାଲ ସକ୍ରିୟ। ଗୋଆ ମୁହାଁ ଶ୍ରମିକ, ମାନେ ଗୋଆ ମୁହାଁ ଶ୍ରମିକ ଚାଲାଣ ଆରମ୍ଭ। ସୁନ୍ଦରଗଡ଼ରେ ତିନୋଟି ବସ୍ ଜବତ, 60ରୁ ଉର୍ଦ୍ଧ୍ୱ ଉଦ୍ଧାର କାହିଁକି? ମହାତ୍ମା ଗାନ୍ଧୀ ନରେଗା ଯୋଜନା ରୋକିପାରୁନି କି ଦାଦନ ସମସ୍ୟା? ଶବ ହେଇ ଫେରିଲେଣି 200ରୁ ଅଧିକା ଏଇ ବର୍ଷ। କେରଳରେ ଦାଦନ କରୁଛନ୍ତି ବିଦ୍ୟାଳୟ ଟପର। ଆନ୍ଧ୍ର ପଥର ଖାଦାନରେ ଦୁର୍ଘଟଣା, ଛଅ ଓଡ଼ିଆ ଶ୍ରମିକ ମୃତ। ଦାଦନ ଫାଶରୁ ମୁକୁଳି ପାରୁନି ଗଞ୍ଜାମ, ଏବେ ଟ୍ରେନ୍ ପଡ଼ିଲାଣି ଗଞ୍ଜାମରୁ ସୁରଟ। ଆସିକି କହିଥିଲେ, ଆମେ ଚାକିରି ଏଇଠି ଦବୁ, ଟ୍ରେନ୍ ପକେଇ ଏଇଠୁ ବୋହିଲେ। ଇଏ ହେଉଛି ଆପଣଙ୍କ ସରକାର ବାହାବା। ଏବଂ 2 ବର୍ଷରେ ଗଲାଣି 54ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ଜୀବନ, ଯୋଉଟା ଗଞ୍ଜାମ ଜିଲ୍ଲାରେ। ନୂଆପଡ଼ା ନିର୍ବାଚନ ଶେଷ, ଖୋଜିଲେ ଲୋକ ମିଳିବେନି, ଦାଦନ ଚାଲିଲେ। ଏବଂ ଦାଦନ ଉପରେ ମୋର ଶେଷ କଥା ଏଠି କହି ଶେଷ କରିବି। ଟିକେ ଦୟାକରି ଶୁଣିବେ ଡେପୁଟି ସ୍ପିକର ମହୋଦୟ। ଆମ ଓଡ଼ଗାଁର ଜଣେ ପ୍ରଫୁଲ୍ଲ ମାଝୀ ବୋଲି ଜଣେ କବି, ସେ ଅତି ସୁନ୍ଦର କବିତାଟେ ଲେଖିଛନ୍ତି ଦାଦନମାନଙ୍କ ଉପରେ। ମୁଁ ଟିକେ ଆବୃତ୍ତି କରିବି, ମୋର ବକ୍ତବ୍ୟ ଶେଷ କରିବି। ଦାଦନର ଚିଠି ଏ ସରକାରକୁ। ଭାଇ, ଟିକେ don't disturb. ମୁଁ ସେଇ 24 ବର୍ଷ କଥା ତମ ପାଳି ବେଳେ କହିବ, ଆମ ଭଳି କାହିଁ କହିବ? ହଁ, ଟିକେ ଶୁଣିଦିଅ। ଶୁଣ, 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 ଆ ଟିକେ ଶୁଣନ୍ତୁ। ଆଖିରୁ ମୋ ଲୁହ ଝରେଇ ଗାଁଠୁ ରହିଲି ଦୂରେଇ। ଇଏ ହେଉଛି ଦାଦନ ଚିଠି ସାର୍। ଆଖିରୁ ମୋ ଲୁହ ଝରେଇ ଗାଁଠୁ ରହିଲି ଦୂରେଇ, ଦାଦନରେ ଥାଇ ପତର ଲେଖୁଛି ତୋ ପାଖକୁ ଲୋ ଗୁରେଇ। କଣ ପତର ଲେଖିବି, ସତେ କି ତୋ ମୁହଁ ଦେଖିବି? ଠାକୁରେ କରିବେ ଘରକୁ ଫେରି ତୋ ହାତ ରନ୍ଧା ପୁଣି ଚାଖିବି। ଭଲା ମୁଁ ଦାଦନ ଆସିଲି, ଦୁଃଖ ଦରିଆରେ ଭାସିଲି। ମନା କରୁଥିଲୁ, ତୋ କଥା ନ ମାନି ଧିକ୍ ମୁଁ ରେଳରେ ବସିଲି। ଏଠି ମୁଁ ତାଡୁଛି ମାଟିକି, ଭାତ ରୁଚୁନି ମୋ ପାଟିକି। ଦେହ ମୋର କଳା କାଠ ପଡ଼ିଲାଣି ଦିନ ରାତି ଖଟି ଖଟିକି। ପେଟରୁ କମୁଛି ଆହାର, କହ ଏଠି କିଏ କାହାର? ସରଦାର ଆମ ରକତ ପିଉଛି, କହିଲେ ବସିବ ପାହାର। ଦାଦନ ଆସିବା ପାଇଁକି କହୁଥିଲୁ ନାଇଁ ନାଇଁକି। କରଜ କରି ମୁଁ ଦାଦନ ଆସିଲି ଟଙ୍କା ଏଠୁ ନେବା ପାଇଁକି। ବାପା ଅଜା ଦିନେ ସାଗର ଡେଇଁ ଯାଇଥିଲେ ପରା ରେଙ୍ଗୁନୁ ଭୂଇଁ। ରେଙ୍ଗୁନୁ ଭୂଇଁରେ ହଙ୍ଗାମା ହେବାରୁ ଆସିଥିଲେ ଖସି ଜୀବନ ନେଇ। ରେଙ୍ଗୁନୁକୁ ପଡ଼ି ଗଲା କବାଟ, ଦାଦନକୁ ଏବେ ଫିଟିଛି ବାଟ। ଯୁଆଡ଼େ ଦେଖିବୁ ଓଡ଼ିଆ କୁଲିଲୋ, ପେଟ ପାଇଁ କରୁ ଅଛନ୍ତି ନାଟ। କିଏ ସେ ବୁଝିବ ଆମରି ଦୁଃଖ? ସଭିଏଁ ତ ଏଠି ଉପର ମୁଖ। ଆମେ ଯେତେ ମଳି ମୁଣ୍ଡିଆ ମଣିଷ, ଆମ ଜୀବନରେ ନାହିଁ ଲୋ ସୁଖ। ଏଠି ସରଦାର କଲାଣି ବଙ୍କା, ସେଠି ସାହୁକାର ମାଗିବ ଟଙ୍କା। କେଉଁ କୂଳର ମୁଁ ହେବିଲ ଗୁରେଇ, ଭାବି ଭାବି ମନେ ବଢ଼ଇ ଶଙ୍କା। ପାଇଲେ ଚିଠି ତୁ ଗୁରେଇ, କାନ୍ଦିବୁନି ଲୁହ ଝରେଇ। ସୁନା କାନ ଫୁଲ ଯୋଡ଼ିକ ତୋହର କାନରୁ ଦେବୁଲ ଦୂରେଇ। କାନ ଫୁଲ ତୋର ବିକିବୁ, ଟଙ୍କା ଦେବୁ, ଚିଠି ଲେଖିବୁ। ଟଙ୍କା ପାଇଲ ମୁଁ ଘରକୁ ଫେରିବି, ସ୍ୱାମୀ ମୁହଁ ତେବେ ଦେଖିବୁ। ଡାକର ନଦେ ଡାକରେ ନଦେଲେ ତୁ ଟଙ୍କା, କରିବୁନୁ କେବେ ମନରେ ଶଙ୍କା। ପୋଛିଦେବୁ ତୋର ମଥାର ସିନ୍ଦୁର, କାଢ଼ିଦେବୁ ତୋର ହାତର ଶଙ୍ଖା। କରିବୁନୁ ବେଶୀ ରୋଦନ, ଦେଖିବୁ ଯେବେ ମୋ ମଲା ବଦନ। ସଅଳ ସଅଳ ଟଙ୍କା ପଠେଇବୁ, ରହିଲି ଇତି ତୋ ମଦନ। ଇଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର। ଏଠି ଆମେ ସରକାରୀ ଦଳ, ବିରୋଧୀ ଦଳ ହବୁନୁ। ବିରୋଧୀ ଦଳ ଯେତେବେଳେ ପ୍ରଶ୍ନ ଉଠାଏ, ତାତ୍ତ୍ୱିକ ପ୍ରଶ୍ନ, ଜନମାନସର ପ୍ରଶ୍ନ, ସେତେବେଳେ ସରକାର ଛାତି ଚଉଡ଼ା କରି ତାକୁ ଗ୍ରହଣ କରିବା ଦରକାର। ଏଠି ଆଲୋଚନା ହେବ ସେଇଭଳି ଭାବରେ। ଏଠି ଆଲୋଚନା ହେବନି ବ୍ୟକ୍ତିଗତ କୁତ୍ସା ରଟନାରେ। ଏଠି ଆଲୋଚନା ହେବନି କୌଣସି ବିଦ୍ୟାକୁ ଆଙ୍ଗୁଠି ଦେଖେଇବାରେ। ଆମେ ସମସ୍ତେ ଲଢୁଛେ ଓଡ଼ିଶାର ସ୍ୱାର୍ଥ ପାଇଁ। ସେଇଥିପାଇଁ ଆକୁଳ ନିବେଦନ ରହିବ ଏ ସରକାରଙ୍କ ପାଖରେ, ବିରୋଧୀ ଦଳ ଯୋଉ କଥା ଦର୍ଶାଏ ତାକୁ ସହୃଦୟତା ସହକାରେ ଗ୍ରହଣ କରି ଯଦି କୋଉଠି ତ୍ରୁଟି ବିଚ୍ୟୁତି ଅଛି, ତାକୁ ସୁଧାର ଆଣିବା ପାଇଁ। ଏତିକି ମୋର ଆପଣମାନଙ୍କୁ ନିବେଦନ। ମାନ୍ୟବର ଶ୍ରୀ